ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ, ଆଉ ବେଲ୍ ଆଇକନକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ସବୁ ବନ୍ଧୁ, ମୁଁ ରେନାଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରିଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ବି ଆଉ ଗୋଟେ ଜିନିଷ ଆମେ ଦେଖିବା ଯେଉଁଟାକି ଆମ ଡେଲି ଲାଇଫରେ ବହୁତ ୟୁଜ୍ ହୁଏ, ଯେଉଁଟାକି ଆଣ୍ଟିଭାଇରସ୍। ଆପଣ ଜାଣିଥିବେ, ଆପଣ ଯେତେବେଳେ ବି PC କିଣୁଛନ୍ତି କି ଲ୍ୟାପଟପ୍ କିଣୁଛନ୍ତି, ତ ଆପଣଙ୍କୁ ସବୁବେଳେ ଗୋଟେ ଆଣ୍ଟିଭାଇରସ୍ ଦରକାର ହୁଏ, କାହିଁକି ନା ଭାଇରସ୍ର ପ୍ରୋଟେକ୍ଟ କରିବା ପାଇଁ। ତ ମୁଁ ଏଇଟା ଗୋଟେ କାସ୍ପର୍ସ୍କାଇର ଆଣ୍ଟିଭାଇରସ୍ ପର୍ଚେସ୍ କରିଛି ଆମାଜନ୍ରୁ, ଯେଉଁଟାକି ଅଫର୍ ଥିଲା ଆପଣଙ୍କୁ ମାତ୍ର 199 ଟଙ୍କାରେ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ବନାଉଛି, ଯଦି ଆପଣଙ୍କର ବି ଆଣ୍ଟିଭାଇରସ୍ ଦରକାର ତ ଏଇଟା ଆପଣ ପର୍ଚେସ୍ କରିପାରିବେ। ତ ଦେଖନ୍ତୁ, 1 device 1 year ଆପଣଙ୍କୁ ଲେଖା ହେଇଛି, 1 device 1 year କାସ୍ପର୍ସ୍କାଇ ଦ ପାୱାର୍ ଅଫ୍ ପ୍ରୋଟେକ୍ସନ୍। ଆଉ ବହୁତ ବଢ଼ିଆ ଆଣ୍ଟିଭାଇରସ୍, ଏଇଟା ବହୁତ ଭଲ କାମ ଦିଏ ଆଣ୍ଟିଭାଇରସ୍, ଯେଉଁଟାକି ଆପଣଙ୍କ PC ରେ ନିହାତି ଦରକାର। ଯେଉଁଟାକି ଆପଣ ଦେଖନ୍ତୁ, ୟୁ କ୍ୟାନ୍ ପ୍ରୋଟେକ୍ଟ ୟୋର୍ ସେଲ୍ଫ ଫ୍ରମ୍ ୟୋର୍ ସାଇବର କ୍ରାଇମ୍ ବହୁତ ସାରା। ତ ତା'ର 3 types ଅଛି ଲେୟାର୍ ପ୍ରୋଟେକ୍ସନ୍। ଗୋଟେ ହେଲା କାସ୍ପର୍ସ୍କାଇ ଆଣ୍ଟିଭାଇରସ୍, ଯେଉଁଟାକି ମୋ ପାଖରେ ଏବେ ପର୍ଚେସ୍ କରିଛି ମୁଁ ମାତ୍ର 199 ଟଙ୍କାରେ। ଆଉ ଇଣ୍ଟରନେଟ୍ ସିକ୍ୟୁରିଟି ଗୋଟେ ଅଛି କାସ୍ପର୍ସ୍କାଇର, ଆଉ ଗୋଟେ ଟୋଟାଲ୍ ସିକ୍ୟୁରିଟି ଅଛି। ତ ଏଇଟା ସବୁଠୁ କମ୍ ଦାମ୍, କାହିଁକିନା ତା'ର ସିକ୍ୟୁରିଟିର ବେଶୀ ସିକ୍ୟୁରିଟି ସେଥିରେ ନାହିଁ, କାହିଁକିନା ଖାଲି ସେ ଭାଇରସ୍କୁ ପ୍ରୋଟେକ୍ଟ କରିବ, ଟ୍ରୋଜନ୍ ଆଉ ପରଫର୍ମାନ୍ସ ଦେବ, ସିମ୍ପ୍ଲିସିଟି ଦେବ, ବାସ୍ ଏତିକି ହିଁ ଦେବ। କିନ୍ତୁ କାସ୍ପର୍ସ୍କାଇର ଯେଉଁ ଇଣ୍ଟରନେଟ୍ ସିକ୍ୟୁରିଟି, ତା'ର ଇଣ୍ଟରନେଟ୍ରେ ବି ସେ ସିକ୍ୟୁରିଟି ଦେବ, ସେଇଟା ଟିକେ ଆଉ ଟିକେ କଷ୍ଟଲି ପଡ଼େ। ଆଉ ଟୋଟାଲ୍ ସିକ୍ୟୁରିଟି ଆପଣଙ୍କୁ ପୁରା ସିକ୍ୟୁରିଟି ପାଇପାରିବେ ଫାଇଲ୍ ପ୍ରୋଟେକ୍ସନ୍ ସହିତ। ତ ମୁଁ ଦେଖନ୍ତୁ, ୟାର MRP ଅଛି 599 5, ମୁଁ ଏଇଟାକୁ 199 କିଣିଛି। ତ ଏଇଠି ଆପଣଙ୍କୁ କିଛି ନାହିଁ, ଆପଣଙ୍କୁ ଗୋଟେ CD ଆସିଥିବ, ସେ CDକୁ ଆପଣ ଇନସର୍ଟ କରିକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଗୋଟେ କି ଆସିଥିବ, ସେ କିଟାକୁ ଦେଲେ ସେ 1 year ପାଇଁ ହେଇଯିବ, ତାପରେ କିଛି ଅପଡ଼େଟ୍ ମାଗିବ। ତ ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ କି ଅଛି, ସେଇଟା ସ୍କ୍ରାଚ୍ ମୁଁ କରିବିନି, ନହେଲେ ଆପଣ କିଏ ଆକ୍ଟିଭ୍ କରିଦେବେ। ତ ଏଇ ଭିତରେ କି ରହିବ, ତ ଦେଖନ୍ତୁ କାସ୍ପର୍ସ୍କାଇ ଆଣ୍ଟିଭାଇରସ୍, ଏଇଠି ଆପଣଙ୍କର କି ରହିବ। ତ ହେଇଗଲା, ତାପରେ ଦେଖନ୍ତୁ ତା ଭିତରେ ଗୋଟେ ଜଷ୍ଟ CD ଗୋଟେ ଅଛି, ଯେଉଁଟାକି କାସ୍ପର୍ସ୍କାଇ କମ୍ପାନୀର କାସ୍ପର୍ସ୍କାଇ ଆଣ୍ଟିଭାଇରସ୍ ଆପଣଙ୍କୁ CD, ଯେଉଁଟାକି 10 Windows 10 ସହିତ ବି ସେ କମ୍ପାଟେବୁଲ। ତ ଏଇଟା ହିଁ ଥିଲା ଛୋଟ ଭିଡ଼ିଓ ଗୋଟେ ଆପଣଙ୍କ ପାଇଁ ଭାଇରସ୍ ଆଣ୍ଟିଭାଇରସ୍ର, ଯେଉଁଟାକି ଭାଇରସ୍ରୁ ପ୍ରୋଟେକ୍ଟ କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।